ହିନ୍ଦୁ ଧର୍ମରେ ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା କୁହାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ସାରା ବିଶ୍ୱରେ ପ୍ରଭୁ ବିଷ୍ଣୁ ଏବଂ ଶିବଙ୍କର ହଜାର ହଜାର ମନ୍ଦିର ଥିବା ବେଳେ ବ୍ରହ୍ମାଙ୍କର କେବଳ ଗୋଟିଏ ମୁଖ୍ୟ ମନ୍ଦିର କାହିଁକି ଅଛି? ତ ଚାଲନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ବ୍ରହ୍ମା ପୃଥିବୀର କଲ୍ୟାଣ ପାଇଁ ଏକ ଯଜ୍ଞ କରିବାକୁ ଚାହିଁଲେ। ସେହି ଯଜ୍ଞରେ ତାଙ୍କ ପତ୍ନୀ ସାବିତ୍ରୀଙ୍କ ଉପସ୍ଥିତି ଜରୁରୀ ଥିଲା। କିନ୍ତୁ ସାବିତ୍ରୀଙ୍କ ପହଞ୍ଚିବାରେ ବିଳମ୍ବ ହେବାରୁ ଯଜ୍ଞ ସମୟ ଗଡିଯିବା ଭୟରେ ବ୍ରହ୍ମା ଗାୟତ୍ରୀଙ୍କୁ ବିବାହ କରି ଯଜ୍ଞ ସମ୍ପନ୍ନ କଲେ। ଏହା ଜାଣିବା ପରେ ଦେବୀ ସାବିତ୍ରୀ କ୍ରୋଧିତ ହୋଇ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ଯେ ଆପଣ ସୃଷ୍ଟିକର୍ତ୍ତା ହୋଇଥିଲେ ମଧ୍ୟ ପୃଥିବୀରେ ଆପଣଙ୍କର କେଉଁଠି ପୂଜା ହେବ ନାହିଁ। କିନ୍ତୁ ପରେ ଅନ୍ୟ ଦେବତାଙ୍କ ଅନୁରୋଧ କ୍ରମେ ସେ କହିଥିଲେ ଯେ କେବଳ ରାଜସ୍ଥାନର ପୁଷ୍କରରେ ହିଁ ତାଙ୍କର ପୂଜା କରାଯାଇ ପାରିବ। ଏବଂ ଏହା ସହିତ ଶିବ ପୁରାଣ ଅନୁସାରେ ଥରେ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ସେ ନେଇ ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ ଶିବ ଏକ ବିଶାଳ ଜ୍ୟୋତିର୍ଲିଙ୍ଗ ପ୍ରକଟ କଲେ ଏବଂ କହିଲେ ଯେ ଯିଏ ଏହାର ଆରମ୍ଭ ଓ ଶେଷ ଖୋଜି ପାଇବ, ସେ ହିଁ ଶ୍ରେଷ୍ଠ। ବିଷ୍ଣୁ ଶେଷ ପାଇଲେ ନାହିଁ ଏବଂ ସତ୍ୟ ସ୍ୱୀକାର କଲେ। କିନ୍ତୁ ବ୍ରହ୍ମା ମିଛ କହିଲେ ଯେ ସେ ଆରମ୍ଭ ଖୋଜି ପାଇଛନ୍ତି। ବ୍ରହ୍ମାଙ୍କର ଏହି ମିଥ୍ୟାଚାର ପାଇଁ ଶିବ କ୍ରୋଧିତ ହୋଇ ଅଭିଶାପ ଦେଇଥିଲେ ଯେ ମର୍ତ୍ତ୍ୟମଣ୍ଡଳରେ ବ୍ରହ୍ମାଙ୍କର କେବେ ପୂଜା ହେବ ନାହିଁ। କିନ୍ତୁ ପରେ ଅନ୍ୟ ଦେବାଦେବୀଙ୍କ ଅନୁରୋଧ କ୍ରମେ ଶିବ କହିଥିଲେ ଯେ ପୁଷ୍କରରେ ହିଁ ବ୍ରହ୍ମାଙ୍କର ପୂଜା ହେବ। ଏମିତିକା ପୌରାଣିକ ତଥ୍ୟ ପାଇଁ ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଶିବଙ୍କ ପୁତ୍ରଙ୍କ ନାମ କଣ, କମେଣ୍ଟ କରି କହିବେ।